ଆଜି ଗୋଟେ ଛୋଟ କାହାଣୀଟେ ଶୁଣିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ଗୋଟେ ଦିନ କିଛି ସାଧୁମାନଙ୍କୁ ଡାକିଥିଲେ ତାଙ୍କ ରାଜ୍ୟକୁ ଭୋଜନ କରିବା ପାଇଁ। ତ ସାଧୁମାନେ ଆସି ରାଜ୍ୟରେ ପହଞ୍ଚିକି ଯାଇଥିଲେ ସ୍ନାନ କରିବା ପାଇଁ। ସ୍ନାନ କରିକି ଆସିଲା ବେଳକୁ ଭୋଜନ ପ୍ରସ୍ତୁତ ହୋଇଯାଇଥିବ, ତାପରେ ଭୋଜନ କରିବେ। ସେ ସାଧୁମାନେ ଯାଇଛନ୍ତି ସ୍ନାନ କରିବା ପାଇଁ, ସେଇ ସମୟରେ ଏଠି ରାଜାଙ୍କର ଭୋଜନ ପ୍ରସ୍ତୁତ ଚାଲିଛି। ସେଇ ସମୟରେ ଯେଉଁ ଭୋଜନ ପ୍ରସ୍ତୁତ ଚାଲିଛି, ଆକାଶରେ ଗୋଟେ ଚିଲ ଉଡ଼ିକି ଗଲା। ଆଉ ସେ ଚିଲ ଯେଉଁ ଉଡ଼ିକି ଗଲା, ସେ ତା ପଞ୍ଝାରେ ଗୋଟେ ମଲା ସାପକୁ ଧରିଥିଲା। ଆଉ ସେ ସାପ ପାଟିରୁ ବିଷ ଝରୁଥିଲା। ସେ ସାପଟି ମରିଯାଇଥିଲା, ତା ପାଟିରୁ ବିଷ ଝରୁଥିଲା। ଆଉ ସେ ବିଷ ପଡ଼ିଲା ସେ ଯେଉଁ ରାଜା ରୋଷେଇ କରୁଥିଲେ ସାଧୁମାନଙ୍କ ପାଇଁ, ସେ ରୋଷେଇ ଖାଦ୍ୟ ଭିତରେ ପଡ଼ିଲା ବିଷ। ଚିଲ ତାର ଉଡ଼ିକି ପଳେଇଗଲା, ସାପ ତ ମରିଯାଇଛି। ଆଉ ସାଧୁମାନେ ଆସିଲେ, ସେ ଖାଦ୍ୟ ଖାଇଲେ ଆଉ ମରିଗଲେ। ଯେତେବେଳେ ମରିଗଲେ, ସେଠୁ ଜାଣିଲେ ଯେ, ଲୋକ କହିଲେ ଯେ ସେ ରାଜା ଲୋକଙ୍କୁ ମାରିଦେଲେ, ଲୋକଙ୍କୁ ମାରିଦେଲେ, ସାଧୁମାନଙ୍କୁ ଖାଇବା ପାଇଁ ଡାକି ମାରିଦେଲେ। ଏମିତି ସବୁ ପ୍ରଚାର ହେଲା। କିଛି ଗୁଣୀଜ୍ଞାନୀ ଲୋକ, ଅନ୍ୟ ସାଧୁମାନେ ଆଲୋଚନା କରୁଥିଲେ ଯେ ବାସ୍ତବିକ ଏଠି ଭୁଲ କାହାର, ଆଉ ସେ ସାଧୁମାନେ ଯେ ମରିଲେ ତାଙ୍କର ପାପ କିଏ ନେବ? କିଛି ଲୋକ କହିଲେ ରାଜାଙ୍କୁ ଦିଆଯିବ ସେ ପାପ। ତ ଅନ୍ୟମାନେ କହିଲେ ସେ ରାଜା କେମିତି ସେ ପାପ ନେବେ? ରାଜା ସାଧୁମାନଙ୍କୁ ଡାକିଛନ୍ତି ଖାଇତେ ଦେବା ପାଇଁ, ତ ରାଜା ତାଙ୍କର ଭୋଜନ ପ୍ରସ୍ତୁତ କରୁଛନ୍ତି। ରାଜା ସେ ବିଷୟରେ ଅନନୋନ୍ ସମ୍ପୂର୍ଣ୍ଣ ଭାବରେ ଯେ ସେଠି କ'ଣ ହେଉଛି ଜାଣିନାହାନ୍ତି କିଛି। ସେ ତାଙ୍କ ରୋଷେଇ କରୁଛନ୍ତି। ଆଉ ସେ ଚିଲକୁ ବି ଦେଇ ହେବନି, କାରଣ ଚିଲ ତାର ଆହାର ନେଇକି ଯାଉଛି। ଆଉ ସେ ସାପକୁ ବି ଦେଇ ହେବନି, ସାପ ତ ମୃତ। ତ ଏ ପାପ ଦେବ ଦିଆହେବ କାହାକୁ? ସେଠୁ କିଛି ସାଧୁ କହିଲେ ଏ ପାପ ଦିଆହେବ ସେଇମାନଙ୍କୁ ଯେଉଁମାନେ କିଛି ନ ଜାଣି ନ ଶୁଣି ରାଜାଙ୍କ ନାଁରେ ଅପପ୍ରଚାର କଲେ ଯେ ରାଜା ସେ ସାଧୁମାନଙ୍କୁ ଖାଦ୍ୟରେ ବିଷ ମିଶାଇ ମାରି ଦେଇଛନ୍ତି, ସେଇମାନଙ୍କୁ ଦିଆଯିବ। କାହାଣୀଟି ସିନା ଛୋଟ, କିନ୍ତୁ ଏଥିରେ ଆମକୁ ବହୁତ କିଛି ଶିଖିବା ପାଇଁ ମିଳୁଛି ଯେ କୌଣସି କଥା ନ ବୁଝି ନ ସୁଝି କାହା ନାଁରେ ଅପପ୍ରଚାର, ନିନ୍ଦା, ଅପମାନ କରିବାନି। ଯଦି କରିବା, ପରବର୍ତ୍ତୀ ସମୟରେ ତା'ର ପାପର ଭାଗିଦାର ଆମକୁ ହିଁ ହେବା ପାଇଁ ପଡ଼ିବ। ନମସ୍କାର।